ଫାଇନାଲି ଆମେ ଆସି ସୁଗେର ଇଣ୍ଡଷ୍ଟ୍ରି ସାମ୍ନାରେ ପହଞ୍ଚି ସାରିଛୁ। ଇଏ ହେଉଛି ଦେଖନ୍ତୁ ଏଠି ରହିଛି ଆସିକା ସମବାୟ ଚିନି ଶିଳ୍ପ ଲିମିଟେଡ଼ ଆସିକା ନୂଆଗାଁ ଗଞ୍ଜାମ। ଏହା ଆସିକା ଟାଉନ୍ଠୁ ମାତ୍ର 1.5 କିଲୋମିଟର 2 କିଲୋମିଟର ଦୂରରେ ଅଛି। କୌଣସି ଜିନିଷ କିଛି ଛୁଆଁଛୁଇଁ କରିବନି, ହେଲା, କାହାକୁ କିଛି ଛୁଆଁଛୁଇଁ କରିବନି, ଆରାମସେ ଆସ। ବର୍ତ୍ତମାନ 24 କ୍ୟାରେଟ୍ ଚିନି ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ସବୁ ସ୍କୁଲ ପିଲାମାନେ ବାହାରିଲୁଣି ଯିବାକୁ ସୁଗର ଇଣ୍ଡଷ୍ଟ୍ରି ବୁଲିବା ପାଇଁ। 9th-10th ପିଲାମାନେ ଯାହା ବାହାରୁଛନ୍ତି, ଦେଖନ୍ତୁ ମୋ ପଛରେ ସମସ୍ତେ ରେଡ଼ି ହେଲେଣି। ବର୍ତ୍ତମାନ ଚାଲନ୍ତୁ, ଆମେ କିଛି ପିଲା ବି ଗଲେଣି, ଚାଲନ୍ତୁ ଏବେ ଆମେ ଯିବା ଦେଖିବା ସୁଗର ଇଣ୍ଡଷ୍ଟ୍ରି ଭେଟ ହେବା। ଆସିକା ସମବାୟ ଚିନି ଶିଳ୍ପ ଆସିକା ନୂଆଗାଁ ଗଞ୍ଜାମ, ଯାହାକି ଏସିଆ ମହାଦେଶର ସର୍ବପୁରାତନ ଚିନି ଶିଳ୍ପ। ଏହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ 175 କିଲୋମିଟର ଏବଂ ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ କେନ୍ଦ୍ର ବ୍ରହ୍ମପୁର ସହର ଠାରୁ ମାତ୍ର 45 କିଲୋମିଟର ଏବଂ ଆସିକା ସହର ଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ନୂଆଗାଁ ଗ୍ରାମଠାରେ ଅବସ୍ଥିତ। ପ୍ରଧାନ ଶିକ୍ଷକ ଶ୍ରୀ ଶିବରାମ ସାର୍ଙ୍କ ଆଗ୍ରହ ଓ ପ୍ରଭାକର ସାର୍ଙ୍କ ପ୍ରଚେଷ୍ଟାରେ ଚିନି ଶିଳ୍ପ କର୍ତ୍ତୃପକ୍ଷଙ୍କ ଅନୁମତି କ୍ରମେ ଶନିବାର ସକାଳ ସ୍କୁଲ ସାରି ଛାତ୍ରଛାତ୍ରୀମାନଙ୍କୁ ନେଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ସଭାପତି ଓ ସଦସ୍ୟମାନଙ୍କ ସହଯୋଗରେ ବାହାରି ପଡ଼ିଥିଲୁ ଆସିକା ନୂଆଗାଁ ସ୍ଥିତ ଚିନି କାରଖାନା ପରିଭ୍ରମଣରେ। ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ତାହେଲେ ଅତି ସହଜରେ ଆସି ଚିନି କାରଖାନାକୁ ପରିଭ୍ରମଣ କରିପାରିବେ। ଫାଇନାଲି ଆମେ ଆସି ସୁଗେର ଇଣ୍ଡଷ୍ଟ୍ରି ସାମ୍ନାରେ ପହଞ୍ଚି ସାରିଛୁ। ଇଏ ହେଉଛି ଦେଖନ୍ତୁ ଏଠି ରହିଛି ଆସିକା ସମବାୟ ଚିନି ଶିଳ୍ପ ଲିମିଟେଡ଼ ଆସିକା ନୂଆଗାଁ ଗଞ୍ଜାମ। ଏହା ଆସିକା ଟାଉନ୍ଠୁ ମାତ୍ର 1.5 କିଲୋମିଟର 2 କିଲୋମିଟର ଦୂରରେ ଅଛି। ହାଲିଆ ହେଇଗଲା ସାଇକେଲ ଚଲେଇକିରି ଆସିକି, ହାଲିଆ ଲାଗିରି ଓଡ଼ିଶାରେ 8 କିଲୋମିଟର ଆସିଛୁ। ଏହା ସପ୍ତାହରେ ପ୍ରତି ରବିବାର ଓ ଛୁଟି ଦିନରେ ଲୋକଙ୍କ ପାଇଁ ବନ୍ଦ ରହେ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି ତେବେ 10ଟାରୁ 4ଟା ସମୟ ମଧ୍ୟରେ ଛୁଟି ଦିନ ଓ ରବିବାର ବ୍ୟତୀତ ଆପଣ ଯେଉଁଦିନ ମଧ୍ୟ ଆସିପାରିବେ। ଏଣ୍ଟ୍ରି ଫିସ୍ ରହିଛି 5 ଟଙ୍କା ପର୍ ପର୍ସନ୍।
ସିକ୍ୟୁରିଟି ପର୍ସନ ଠାରୁ ସେଫ୍ଟି ବିଷୟରେ କିଛି ଟିପ୍ସ ନେଇ ଗାଡ଼ି ବାନ୍ଧି ଆମେ ପିଲାମାନଙ୍କୁ ନେଇ ଯାଇଥିଲୁ କାରଖାନା ଭିତରକୁ। ଆପଣ ମଧ୍ୟ ଯେତେବେଳେ କାରଖାନା ଭିତରକୁ ଆସୁଛନ୍ତି ଦେଖିବା ପାଇଁ ସେତେବେଳେ ସମ୍ପୂର୍ଣ୍ଣ ସେଫ୍ଟି ଗାଇଡ଼ ଗୁଡ଼ିକୁ ମାନି ଭ୍ରମଣ କରନ୍ତୁ। ଏଇଟା ସବୁ ଫିମ୍ପରା ଗୁଣ୍ଡାଗିରି ବାହାରୁଛି ଦେଖୁଛ ନା ଆଖୁ ଗୁଣ୍ଡା ଯୋଉ ଫିମ୍ପ ଇଏ ମୋଲାସେସ୍ ଟ୍ୟାଙ୍କ ଦିଟା ଇଏ ହେଉଛି ଏଣ୍ଡିଂ ପଏଣ୍ଟ ଏଇଟା ହେଉଛି ମଦ ଫ୍ୟାକ୍ଟ୍ରିରେ ଶୁଣିଥିବ ସବୁ ଆସ୍କା 40 ଇଏ ହେଉଛି ମଦ ଫ୍ୟାକ୍ଟ୍ରି ହେଲା ଇଏ ସବୁ ପ୍ୟାକିଂ ହେଇ ଏପଟେ ବାହାରୁଛି ଏପଟେ ଯିବନି ଏ ଯେଉଁ ମୋଲାସେସ୍ ଏତରୁ ଏଠୁ ମଦ ବାହାରୁଛି ଏଇଟା ମଦ ଫ୍ୟାକ୍ଟ୍ରିଟା ହେଲା ସେପଟେ ଦେଖ ଆଖୁ ଗାଡ଼ି ଆସୁଛି ଏଇଟା ଚିମିଳି ଉରା ସବୁ ଧୂଆ ନଳା ଉରା ହେଲା ଏଇଟା ଟର୍ବାଇନ୍ ସବୁ ଘୁରୁଛି ଦେଖିବ ଇଏ ହେଉଛି ୱେଟ୍ ବ୍ରିଜ୍ ଏଇଟା ଗାଡ଼ି ସହ ଆଖୁ ପୁରା ଓଜନ ହେଇଯାଉଛି ବୁଝିପାରିଲ କି ତାପରେ ଆଖୁ ଆନଲୋଡ଼ ହେଲା ପରେ ଅଧେ ଖାଲି ଗାଡ଼ି ଓଜନ ହେଉଛି ଟୋଟାଲରୁ ଅଧେ ଖାଲି ଗାଡ଼ି ଓଜନ କରିଦେଲା ପରେ ମାଇନସ୍ କରିଦେଲା ପରେ ଆଖୁର କ୍ୱାଣ୍ଟିଟି ପଳେଇ ଆସୁଛି ଏଇଟା ଓଜନ ହେଉଛି ଏଠି ବର୍ତ୍ତମାନ ଆଖୁ ଗାଡ଼ି ସହ ପୁରା ଓଜନ ହେଉଥିବ ଆଖୁ ଆନଲୋଡ଼ ହେଲା ପରେ ପୁଣି ଆଉଥରେ ଓଜନ ହେବ ଚିନିର ସହର ଆସିକା ଏଠି ପ୍ରତିଷ୍ଠା ହୋଇଥିଲା ଏସିଆ ମହାଦେଶର ସର୍ବପ୍ରଥମ ଚିନି କଳ ଏହା ଇଂରେଜ ଶାସନ ଅମଳରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସହଯୋଗରେ 1852 ମସିହାରେ ଆସିକାଠାରେ ଚିନି ଶିଳ୍ପ ପ୍ରତିଷ୍ଠା ହୋଇଥିଲା 1872 ମସିହାରେ ଏହାକୁ କିଣି ନେଇଥିଲେ ମେଜର ମିଞ୍ଚି ଯିଏକି ଫାଦର ଅଫ୍ ସୁଗର ସିଟି ଅଫ୍ ଆସ୍କା ନାମରେ ଜଣା ୧୮୭୮ ମସିହାରେ ପ୍ୟାରିସ୍ଠାରେ ଅନୁଷ୍ଠିତ ହୋଇଥିଲା ଆନ୍ତର୍ଜାତୀୟ ଚିନି ପ୍ରଦର୍ଶନୀ ଏବଂ ଏହି ଚିନି ପ୍ରଦର୍ଶନୀରେ ଆସିକା ଚିନି କଳର ଉତ୍ପାଦିତ ଚିନି ପ୍ରଥମ ସ୍ଥାନ ଅଧିକାର କରିଥିଲା। ଆଜି ମଧ୍ୟ ରାଜ୍ୟ ଓ ରାଜ୍ୟ ବାହାରେ ଆସିକା ଚିନି କଳ ଦ୍ୱାରା ଉତ୍ପାଦିତ ଚିନିର ଚାହିଦା ବହୁତ ଅଧିକ ରହିଛି।
ଇଏ ହେଉଛି କ୍ୟାଲସିୟମ୍ ଧାତୁ। ଆପଣ ଦେଖୁଛନ୍ତି ଯେଉଁ କ୍ୟାଲସିୟମ୍ ଟାଙ୍କିଟା, ଏ ଟାଙ୍କିରେ କ୍ୟାଲସିୟମ୍ ଅର୍ଥାତ ଚୂନ ଗୁଡ଼ିକୁ ପକାଯାଏ ଏବଂ ସେ ଚୂନ ଗୁଡ଼ିକ ମେଲ୍ଟ ହୋଇ ଯେ ଦେଖୁଛନ୍ତି ହାଣ୍ଡିରେ ତାକୁ ମେଲ୍ଟ କରାଯାଏ। ଏଇ ଦୁଇଟି ହାଣ୍ଡି ରହିଛି, ଏ ଦୁଇଟି ହାଣ୍ଡିରେ ଚୂନକୁ ମେଲ୍ଟ କରାଯାଇ ଏହି ଚୂନ ପାଣି ଆଖୁ ରସ ସହିତ ମିଶି ଗୁଡ଼ ପ୍ରସ୍ତୁତିରେ ସାହାଯ୍ୟ କରେ। ତା ସହିତ ଗୋଟେ ରହିଛି ଗନ୍ଧକ ମଧ୍ୟ ମିଶିଥାଏ। ୱାଓ, କେଡ଼େ କେଡ଼େ ସବୁ ଟାଙ୍କି ଦେଖାଇବା ଦେଖନ୍ତୁ, ଏଗୁଡ଼ା ସବୁ ଆସୁଛି। ଆସନ୍ତୁ ବର୍ତ୍ତମାନ ବିଶ୍ୱମର ସାର୍ଙ୍କ ମୋର ପଣା ପିଇବାକୁ ଯାଉଛୁ। ହଁ, ପ୍ରବଳ ପଣା ମାଠ ହବ ଆଜି। ବାପରେ, ଏ ଭିତରେ କ'ଣ କ'ଣ ସବୁ ରହିଛି କି ସେ ଜାଣି ହେଉନି ଦେଖିବେ। ସବୁ କାଠ ପଠା ସଫା ରହିଛି, ଆଖୁ ପଣା ସାର ସେପଟେ ମିଳିବ ନା। ଏଇଟା କ'ଣ ଆଜ୍ଞା, ଗୁଡ଼ ଗୁଡ଼ ବାହାରୁଛି ନା, ଏଇଟା ଗୁଡ଼ ଟାଙ୍କି ନା ନାଇଁ, ଓ ଗୁଡ଼ଟା ଯାଇକି ତଳ ପଟେ ବାହାରୁ। ଆପଣ ତଳେ ଯେଉଁ ପାଇପ୍ରେ ଦେଖୁଥିଲେ ଗୁଡ଼ ଯାଉଛି, ଏ ଟାଙ୍କିରେ ସବୁ ଯାଉଛି ଗୁଡ଼। ହଁ, ଏ ମଲାସ ଟାଙ୍କି ଗୁଡ଼ ବାହାରୁ ସାର, ଏଇଟା ଗୁଡ଼ ନାଇଁ, ସେଟା କିନ୍ତୁ ଗୁଡ଼ ସାର୍। ସେଟା ଦେଖନ୍ତୁ, ଏକ ଦୁଇ ସେପଟେ ଗୋଟେ ବି ରହିଛି, ତିନିଟା ଟାଙ୍କି, ଏ ତିନିଟା ଟାଙ୍କିରେ ସବୁ ଗୁଡ଼ ବାହାରୁଛି। ଗୁଡ଼ ସାର୍, ତଳେ ଯେଉଁ ପାଇପ୍ ଦେଖିଲେ ଗୁଡ଼ ବାହାରୁଛି, ଏ ଟାଙ୍କିରୁ ଖସୁଛି। ଚାଲନ୍ତୁ, 1960 ତତ୍କାଳୀନ ଚିଫ୍ ମିନିଷ୍ଟର ହରେକୃଷ୍ଣ ମହତାବ ଆସିକା ନୂଆଗାଁଠାରେ ନୂତନ ଅର୍ଥାତ୍ ଏବେକାର ଚିନି କାରଖାନାର ଶୁଭ ଦେଇଥିଲେ ଓ ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ଥିଲାବେଳେ 16 ଡିସେମ୍ବର 1963 ତତ୍କାଳୀନ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ନୂତନ ଚିନିକଳକୁ ଉଦ୍ଘାଟନ କରିଥିଲେ, ଯାହା ବର୍ତ୍ତମାନ ନୂଆଗାଁଠାରେ ଅବସ୍ଥିତ ଓ କାର୍ଯ୍ୟ। ଦେଖନ୍ତୁ, ଇଏ ହେଉଛି ପଣା ହାଣ୍ଡି, ଗୋଟା ଇଏ ହେଉଛି ସାର୍ ପଣା। ମିଶିଗଲା ପରେ ଇଏ ସାର୍ ଆଖୁ ରସ ସହିତ ଏଇ ଯେଉଁ ଆମର ଚୂନ ପ୍ଲସ୍ ସଲଫର ସବୁ ମିଶିଲା ପରେ ଏଇଟା ହେଉଛି। ତାପରେ ଇଏ ଦେଖନ୍ତୁ, ସବୁ 1, 2, 3, 4, 5, 6, 7 କୁଣ୍ଡ ରହିଛି ଦେଖନ୍ତୁ। ଫାଇନାଲି ମାନେ ଯାହା ଶୁଣିଲେ, ପଣା ତ ପିଇ ହେବନି, କାହିଁକିନା ଅଲରେଡ଼ି ସବୁ କେମିକାଲ୍ସ ମିଶିଯାଇଛି ଏଇଠି। ଦେଖନ୍ତୁ, ଓରା ସାର୍ କି ଟାଙ୍କି, ଓରା ଏ ଟାଙ୍କିଗୁଡ଼ା ସବୁ କ'ଣ? ଏଇଟା ପଣାଟା, ଏଇଟା ଆମର ଚିନି ତିଆରି ହେଉଛି। ଆଚ୍ଛା, ଏ ପଣାରେ ଏଠି ଚିନି ତିଆରି ହେଉଛି, ଏ ତିନିଟା ଟାଙ୍କି ପିଇବା ପାଇଁ ପଣା ସେମିତି କିଛି ପିଅନି? ଗନ୍ଧ ପଣା, ଗନ୍ଧ ପଣା ପିଇ ହେବ ସୋରା ଟିକେ, କେଉଁଠି ସେଇଟା ପାଇବା? ପୁରା ଏ ଉପରେ, ପୁରା ଲାଷ୍ଟ ଉପରେ ନାହିଁ, ଗଲା ପରେ ମଗ୍ ପଡ଼ିବ, ତ ମଗ୍ ଧରିଗଲେ ସେପଟେ ପଣା ମିଳିବ, ଦେଖିବା କ'ଣ ହେଉଛି। ଏଠି ପ୍ରଥମେ ଆଖୁରୁ ପଣା ପ୍ରସ୍ତୁତ ହୁଏ ଏବଂ ପଣା ସହିତ ଚୂନ ଓ ଗନ୍ଧକ ମିଶିସାରିଲା ପରେ ଏ ବଡ଼ ବଡ଼ ଟାଙ୍କି ଗୁଡ଼ିକରେ ଗୁଡ଼ ପ୍ରସ୍ତୁତ ହୁଏ, ଯାହାକୁ ଆମେ କହୁ ମୋଲାସେସ୍। ଏବଂ ଏହି ମୋଲାସେସ୍ରୁ ଆଉ ଗୋଟେ ମେସିନ୍କୁ ଯାଇ ସେଠି ଛୋଟ ଛୋଟ ଦାନାଯୁକ୍ତ ଚିନିରେ ପରିଣତ ହୁଏ। ଏ ଦେଖନ୍ତୁ, ସେ ଚିନି ଗୁଡ଼ିକ ଏଠି ଦେଖାଯାଉଛି।
ପାଖ ଅଞ୍ଚଳର ବହୁ ଆଖୁ ଚାଷୀମାନଙ୍କୁ ନେଇ ଆସିକା ସ୍ଥିତ ନୂଆଗାଁରେ ଅବସ୍ଥିତ ଆସିକା ସମବାୟ ଚିନି ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ଏହାର ଅବସ୍ଥା ଏତେ ଭଲ ନାହିଁ, ଯାହାକି ଋଣରେ ଚାଲିଛି। ବର୍ତ୍ତମାନ କାରଖାନାରେ 940ରୁ ଉର୍ଦ୍ଧ ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀ କାମ କରୁଛନ୍ତି ଏବଂ ପ୍ରତିଦିନ ଏହାର କାପାସିଟି ରହିଛି 2500 ମେଟ୍ରିକ ଟନ୍, ଯାହାକି ଆଖୁ ପେଢ଼ିବାର କ୍ଷମତା ଧାରଣ କରିଥାଏ। ଏ ଦେଖନ୍ତୁ ଗନ୍ଧକ ପଣା, ଯେଉଁଟାକି ପିଇଲେ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବି ଶୁଣିବାକୁ ପାଉଛୁ। ଆପଣ ଦେଖିପାରୁଛନ୍ତି ମୋ ହାତରେ ଅଛି ଗନ୍ଧକ ପଣା, ଦେଖିବାକୁ ମିଳିବ ପ୍ରବଳ ଗରମ। ଦେଖନ୍ତୁ ଏସବୁ ୱେଷ୍ଟ ବା ୱାଟର ଗୁଡ଼ିକ ଯେମିତି କ'ଣ ଆଗରେ ଅଛି, ତାକୁ ପୁରା ସ୍ପ୍ରେ କରି ଥଣ୍ଡା କରାହେଉଛି, ପୁଣି ଏ ପାଣ୍ଡକୁ ଆଉ ଥରେ ୟୁଟିଲାଇଜ୍ କରାହେଉଛି। ହଁ ସାର୍, ଏ ଦେଖନ୍ତୁ କାରଖାନା ଯେଉଁ ୱେଷ୍ଟ ପାଣିଗୁଡ଼ା ଆସୁଛି ସବୁ ଆଉ ଗୋଟେ ପୁଣି ସ୍ପ୍ରେ କରି ଥଣ୍ଡା କରାହେଉଛି, ଶୀତଳୀକରଣ କରି ପୁଣି ତାକୁ ଆଉଥରେ ପ୍ୟୁରିଫାଇ କରି ୟୁଜ୍ କରାହେଉଛି। କେମିତି ଲାଗୁଛି ସାର୍, ଗରମ ଅଛି ଏ ପାଣି? ଆହୁରି ଆପଣମାନେ ଦେଖୁଛନ୍ତି ଆଖୁର ଖଦଡ଼ା ଅଂଶ ଗୁଡ଼ିକ ଏହି ସ୍ଥାନରେ ଜମା ହେଉଛି ଏବଂ ଯେଉଁ ବଳକା ମୋଲାସେସ୍, ଯେଉଁ ଅଦରକାରୀ ମୋଲାସେସ୍ ଗୁଡ଼ିକ ଏଠି ଗୋଟେ ପ୍ଲାଣ୍ଟ ରହିଛି, ଯେଉଁଠି ଯାହାକି ସ୍ପିରିଟ୍ ତିଆରି ପାଇଁ ଏହା କାମରେ ଆସିଥାଏ ଏବଂ ଏଠି ପ୍ରଚୁର ପରିମାଣର ସ୍ପିରିଟ୍ ମଧ୍ୟ ପ୍ରସ୍ତୁତ ହୁଏ ଏବଂ ଆସ୍କାପତି ନାମରେ ଗୋଟେ ବିଦେଶୀ ମଦ ମଧ୍ୟ ଏଠି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ସୁଗର ଇଣ୍ଡଷ୍ଟ୍ରି ଭ୍ରମଣ ସରିଲା, ପିଲାମାନେ ବାହାରକୁ ଗଲେଣି, ମୁଁ ବି ବାହାରକୁ ଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବେ ସେୟାର କରିବେ ଆଉ ଦୟାକରି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ହଉ, ରହୁଛି, ଧନ୍ୟବାଦ। ଆଗ ଖା ଉମା, କ'ଣ ଦେଖିଲୁ ରେ? ସାର୍ ଚିନି ଘୋଳ ଦେଖିଲି। ଚିନି ଘୋଳରେ କ'ଣ ଦେଖିଲୁ? ଚିନି ଘୋଳରେ ଗୁଡ଼ ଦେଖିଲି, ଗୁଡ଼ରୁ କିନ୍ତୁ ଚିନି ବାହାରିଲା। ଭଲ ଲାଗିଲା ସବୁ? ହଁ ସାର୍। ଭଲ ଲାଗିଲା କିରେ? ହଁ ସାର୍। ଅଙ୍କିତା, ତୁ କ'ଣ ଦେଖିଲୁ ସବୁ? ଗୁଡ଼ରୁ ଚିନି କେମିତି ହେଉଛି? ନାଇଁ, ଆଖୁ କେମିତି ବାହାର କରାହେଉଛି, ଆଖୁରୁ ଆଖୁ ରସ କେମିତି ବାହାରୁଛି, ଆଖୁ ରସରୁ ପୁଣି ଗୁଡ଼, ଗୁଡ଼ରୁ ହଁ ତାକୁ କେମିତି ପାକ କରିକି ସବୁ ଅଧିକ ଚିନି ବାହାର କରାହେଉଛି, ଏସବୁ ନେଇକି ଦେଖିଲେ ଆପଣ। ଏ ସାମ୍ନାଟା ହେଉଛି ମଦ, ହଁ ଆସ୍କା 40 ବୋଲି କୁହାଯାଉଛି, ଆସ୍କା 40। ନାଇଁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବି ତାହାକୁ ପ୍ରଥମେ ଆପଣମାନେ ଦେଖିପାରିବେ। ଧନ୍ୟବାଦ। କେମିତି ଲାଗିଲା ସବୁ? ଭଲ ଲାଗିଲା। କ'ଣ କ'ଣ ଦେଖିଲ ସବୁ?
ଗୁଡ ଖାଇଲ ଚିନି ବି ଖାଇଲ ପଣା ପିଲ ପଣା ପିଇଥାନ୍ତି ନା ମୁଁ ପଣା ପିଇକି ଆସିଛି ଆଉ ମଦ ହେଲେ ଆସ୍କା ଫଟି।